ত্রিপুরা লিখে গ্রামঙ্গল নাম বৃক্ষ নায়ক লিখে বাবুঙ্গল নাম ଆଉ ସୁନ୍ଦର ନାଟକୁ ଖାନେ ତୋରେ ଦେଖିଲେ କେତେ କେତେ ଡଙ୍ଗା ମାନ ବରାନ କହିଲେ ଆଉ ଗୋଟିଏ ପ୍ରଶ୍ନ ପଚାରିଗଲେ ଶ୍ରୀକୃଷ୍ଣ କିଏ ଶ୍ରୀକୃଷ୍ଣଙ୍କୁ ମୟୂର ପୁଚ୍ଛ ପ୍ରଦାନ କରିଅଛି କିଏ ଏ ବଡ଼ ସୁନ୍ଦର କଥା ଏ ବଡ଼ ସୁନ୍ଦର କଥା ଭଲ ସୁନ୍ଦର କଥା শুনিবে সুজ্ঞান দেখি তাকে সরকারি চন্দ্রী বসন বাবু যে বসন বাবু যে বসন আমার হই লাগে মূল্য ধর যাহা পতারি চন্দ্রীরে এ বাবু সুন্দর প্রতন বহে উঠি হইছে সমান আগে ঘাটাকে অঙ্গরে ফিরব পুণি রুধি বড় আচ্ছা আগে ঘাটাকে অঙ্গরে ফিরব পুণি রুধি বড় আচ্ছা আচ্ছা আমার তো সহজরে নিড়ি পার হই ভূমণ্ডল সহজরে নিড়ি পারিব ভূমণ্ডল আচ্ছা ব্রহ্মা বৃহস্পতি আদি রেতে পণ্ডিত ব্রহ্মা বৃহস্পতি আদি রেতে পণ্ডিত আমার তো কে পাই না হাতি পুরাণ আদি অন্ত আমার তো কে পাই না হাতি পুরাণ আদি অন্ত কহিবি বলিতে মুগর্ব করুণাদি আগে কহিবি বলিতে মুগর্ব করুণাদি যাহা জোড়া থিব পদে দেবী উঠাই যাহা জোড়া থিব পদে নবী উঠাই দেখো সকলে মোর হলে মতকে ময়ূর চুলুটা কাহিকি রবিলাস কর মদির তুল কাহিকি মতকে রবিলা সুন্দর সভারে কে কহিবাটি ভোলা হে গানা দিন শুণ মন দেই আগে দিন ঘটনা শুণ মন দেই দিনে বিচার কলে কে তোমার মধারাই দিনে বিচার কলে কণ্ঠর মহামাই আচ্ছা পরে দেব পুনি মধা দেব আচ্ছা আচ্ছা দেখো দেব পরে দেব মধা দেব দিনে সকল মন মধ্যে ভাবি ন করি জগতা বিরাগু কলে করি চার
যোগ সাধিরা কুদিনে কলে কবিতার ইয়ে কি কৈলাসপুরে রাজা কে হইব সত্তর আচ্ছা আচ্ছা কৈলাসপুরে রাজা হইব সত্তর আমি নগর ঘটনা শুণ দেই মন আমি খবিল ঘটনা পুনি শুণ দেই মন আচ্ছা কৃষ্ণ হেউଛନ୍ତି প্রভু ভগবান আচ্ছা আচ্ছা আদিনে শঙ্কর বাবুকে হাত টেকি দেলে ভগবানଙ୍କୁ মন মধ্যে চিন্তা যে করিলে রাজা কিଏ ହେବ ବୋଲି ଭାବିଲେ শুনিবে সুজ্ঞান দেখিল মন বল রাজ্য ভার ভেটি ବର୍ତ୍ତମାନ କଲେ କଜାନ କାହିଁକି ଆଜ୍ଞା ଦିନେ ଶଙ୍କର ଭଗବାନ ବିଚାର କଲେ ହେଲେ ସିଏ କହୁଛନ୍ତି ଆଜ୍ଞା ଯୋଗାରୂଢ ପୁରୁଷ ଶଙ୍କର ଭଗବାନ ଦିନେ ବିଚାର କଲେ ଯୋଗ ସାଧନା କରିବା ପାଇଁ ଯିବେ ମାଷ୍ଟ୍ରେ ପୁରାଣକୁ ଟିକେ ଲକ୍ଷ୍ୟ କର ଆଜ୍ଞା ହେଲେ ଦିନକର ଘଟଣା ହୋଇଛି କଣ ମୁଁ ଯୋଗ ସାଧନା କରିବା ପାଇଁ ଯିବି ଯେ ହେଲେ କୈଳାସପୁରଟା ଦାୟିତ୍ୱଟା ବୁଝିବ କିଏ ଆଉ କଣ କୈଳାସପୁର ଦାୟିତ୍ୱଟା ବୁଝିବ କିଏ ସେତେବେଳେ ବଡ ପୁତ୍ର ହେଲା ଆଜ୍ଞା କାର୍ତ୍ତିକେଶ୍ୱର ବଡ ପୁତ୍ର ହେଲେ କାର୍ତ୍ତିକେଶ୍ୱର କାର୍ତ୍ତିକେଶ୍ୱରକୁ କହିଲେ ପରେ ମୁଁ ଯୋଗ ସାଧନା କରିବା ପାଇଁ ଯାଉଛି ହେଲେ ମୁଁ ଆସିବା ପର୍ଯ୍ୟନ୍ତ କୈଳାସପୁରରେ ତୁ ବର୍ତ୍ତମାନ ରାଜ୍ୟ ଭାରତ ଅବତୀର୍ଣ୍ଣ କରି କୈଳାସପୁରବାସୀ ମାନଙ୍କୁ ତୁ ବୁଝୁଛୁ ସେତେବେଳେ ହେଲା କଣ ଆଜ୍ଞା କଣ ହେଲା ଦେଖ କହି ପୁଣି ଶଙ୍କର ଭଗବାନ କହି ପୁଣି ଶଙ୍କର ଭଗବାନ ରାଜ୍ୟ ଭାର କୋଣେ କରିଲେ ଅପଣ କେତେ ମାସ ଗଲା କେତେ ବର୍ଷ ଯାଇ କେତେ ବର୍ଷ ପୂର୍ଣ୍ଣ ହୋଇଲା ଆଉ ମନ ମଧ୍ୟରେ ପାର୍ବତୀରେ ବିଚାର କଲା ଦେଖ ମନ ମନେ ପାର୍ବତୀରେ ବିଚାର କଲା ମନ ମନେ ପାର୍ବତୀ କଲେ ବିଚାର କେତେ ଦିନ ସ୍ୱାମୀକି ଛାଡ଼ି ରହିବି ଆମେ ଗୋଟିଏ ନାରୀର ପୁଣି ପତି ଅଛି ବିନା ନାରୀ କୋଉ ନାରୀର ପୁଣି ଯେ ଶକ୍ତି ତିରିକି ପୁରୁଷ ଭଗୁ ମାଉଙ୍କ ତିରିକି ପୁରୁଷ ଭଗୁ ମାଉଙ୍କ ଦେଖ ଏହା ଗଢି ଅଛି ବିଧାତା ପୁରୁଷ ମନ ମୋତେ ପାର୍ବତୀ ମାତା କଲେ କହିଚାଏ ଯେମିତି ସ୍ତ୍ରୀ ପାଖରେ ରୁହନ୍ତି ସ୍ୱାମୀ ଯେ ଦେବର ବିଚାର କଲେ କଣ କିନ୍ତୁ ଯୋଗ ସାଧ୍ୟ ଭଗବାନ ଶଙ୍କର କଣ କଲେ ନା କେତେ ଦିନ କେତେ ମାସ କେତେ ବର୍ଷ ବିତିଲା ପରେ ପାର୍ବତୀ ମାତା ବିଚାର କଲେ କଣ ବିଚାର କଲେ କଣ ଯେମିତି ଲକ୍ଷକୁ ମାଂସ ସ୍ତ୍ରୀ କି ପୁରୁଷ ଏହା ଗଢିଛନ୍ତି ସାରା ପୃଥିବୀରେ ଗଢିବ ହେଲେ ନାରୀର ପତି ବିନା ଆଜ୍ଞା ଗତି ନାହିଁ ନାରୀ ମାନଙ୍କର ପତି ବିନା ଗତି ନାହିଁ ଦିନେ ପାର୍ବତୀ ମାତା ପୁଣି ଯେ କଲେ ବିଚାର ସଙ୍ଗ ଲୋଡ଼ିବାକୁ ହୋଇଲେ ଦେବଳ ପାର୍ବତୀ ମାତାକୁ ଘେ କାମ ପୀଡ଼ା କଲା ଦିନେ ପାର୍ବତୀ ମାତାକୁ ଘେ କାମ ପୀଡ଼ା କଲା ସଙ୍ଗ ଲୋଡ଼ିବାକୁ ମାତା ଯେ ହୋଇଲା କାହିଁକି ମାର ମନ କବନ ମୀନ ବେତନ କୁନ୍ଦର୍ବ ଆନନ୍ଦ କାମ ପଞ୍ଚ ସ୍ୱରୂପରେ ସେଦିନ ପାର୍ବତୀକୁ ଆଜ୍ଞା ପଞ୍ଚବାଣ ପୀଡ଼ିତ କରି କାମ ଅନୁସାରେ ସେ ରକ୍ତବିତ ହଉଛନ୍ତି କିଏ ସେ ନା ପାର୍ବତୀ ମାତା ହେଲେ କୈଳାସପୁରକୁ ଆଧିପତି ଦେଇଛନ୍ତି କିଏ ସେ ନା ଜ୍ୟେଷ୍ଠ ପୁତ୍ର କାର୍ତ୍ତିକେଶ୍ୱର ଆଜ୍ଞା କାର୍ତ୍ତିକ ପାଖରେ ଯାଇ ପାର୍ବତୀ ମାତା ପ୍ରବେଶ ହେଲେ ଆଜ୍ଞା ଆଚ୍ଛା ଆଚ୍ଛା ହେଲେ ଯେତେବେଳେ କାର୍ତ୍ତିକ ପାଖରେ ପାର୍ବତୀ ମାତା ଯାଇ ପ୍ରବେଶ କଲେ ସେତେବେଳେ କଣ କହିଲେ କଣ କହିଲେ ଶୁଣ ଶୁଣ କାର୍ତ୍ତିକରେ ଚହନାରେ ମୋ ଘର ପତି ଗୁଣେ ମୋ ଘର ଗତି ନାରୀ কার্তিকরে ମୋ ଘର চহনারে ମୋ ଘର চহনা
কৈଳାসপুরକୁ ଆଧିପତି ନେଇଛନ୍ତି ଜ୍ୟେଷ୍ଠପୁତ୍ର କାର୍ତ୍ତିକ କାର୍ତ୍ତିକ ପାଖରେ ଭରସ ହେଲେ କହିଲେ ପୁଅ ମୁଁ ଆଜି କାମବାଳାରେ ମୋର ଲକ୍ଷ୍ମୀଭୂତ ହେଉଛି ମତେ ତୁ ଯେମିତି ହେଲେ କାମ ଦାରୁ ରକ୍ଷା କରିବାକୁ ପଡିବ କଣ ନା ପିତା ଥିଲେ ପିତାଙ୍କୁ ମୁଁ କହିଥାନ୍ତି ସେ ତ ତତେ କୈଳାସପୁରର ଦାୟିତ୍ୱ ଦେଇ ଯାଇଛନ୍ତି ଏ କାମଟା ମଧ୍ୟ ତତେ କହୁଛି ମୋର କାମ ଲକ୍ଷ୍ମୀଭୂତ ହେଉଛି ମୁଁ ଏ ଲକ୍ଷ୍ମୀଭୂତ ତୁ ମତେ ପାର କରିବା ସେତେବେଳେ ଜ୍ୟେଷ୍ଠ ପୁତ୍ର କାର୍ତ୍ତିକ କହୁଛନ୍ତି ମା ତୁମେ ମା ନା ରାକ୍ଷସୀ ତୁମେ ମା ନା ରାକ୍ଷସୀ ଆଜି ପୁତ୍ର ପାଖରେ 10 ମାସ 10 ଦିନ ଗର୍ଭରେ ସେ ମତେ ଜନ୍ମ ଗ୍ରହଣ କରିଛୁ ନାରୀ କୁଳକୁ ଗୋଟିଏ କଳଙ୍କିତ ହେବୁ ଏ କଥା ଯଦି ସମସ୍ତେ ଜାଣିବେ ତାହେଲେ ଲୋକମାନେ ଛି ଛାତର କରି ହସିବେ ତଥାପି ପାର୍ବତୀ ମାତା ମାନିଲେ ନାହିଁ ସେତେବେଳେ କହିଲେ ତୁ ମତେ ପ୍ରୀତି ଦାନ ଦେବାକୁ ବାଧ୍ୟ ନହେଲେ ମୁଁ ଆତ୍ମହତ୍ୟା କରିବି ନହେଲେ ମୁଁ ତତେ ଅଭିଶାପ ମଧ୍ୟ ଦେଇପାରିବି କାହିଁକି ନା ଲୋକମାନେ ସିନା କହନ୍ତି ଆଜ୍ଞା ମାର ଗାଳି ଦାଣ୍ଡର ଧରି ବାପାର ଗାଳି ନ ଯିବ ଚଳି କିନ୍ତୁ ମୁଁ ତତେ ସତୀମୂଳ ଅଭିଶାପ ଦେବି ତତେ ହେଲେ ସେତେବେଳେ ଗୋଡ଼ ହସ୍ତ ହୋଇ କାର୍ତ୍ତିକ କହୁଛନ୍ତି କଣ କହିଲେ ଶୁଣ ମୋହର ଲକ୍ଷ୍ୟ କରନ୍ତୁ ସେତେବେଳେ କାନ୍ଦି କାନ୍ଦି ପାର୍ବତୀ ପାଖରେ ପଡି କାର୍ତ୍ତିକେଶ୍ୱର କହୁଛନ୍ତି ଆଜ୍ଞା ମା ତୁ ଗର୍ଭଧାରୀ ମାତୃ କୂଳରେ ଗୋଟେ କଳଙ୍କିତ ହେବୁ ତୁ ମା ତୁ ଯଦି କହୁଛୁ ମାତ୍ର ନିଜର ସ୍ଥାନ ହୋଇଛି କଣ୍ଟ ଦେବେ କାର୍ତ୍ତିକ କଣ୍ଟ ଦେଲେ କଣ ଧରାଧର ନଥିବ ସପତ ସାଗର ନଥିବ ମହିଧର ନଥିବ ଦିବାକର ଚନ୍ଦ୍ର କେହି ମଧ୍ୟ ପବନ ମଧ୍ୟ ଗତାଗତ ନଥିବ ସେଇ ନିର୍ଜନ ସ୍ଥାନରେ ମୁଁ ତୁମକୁ ବିଚି ଦେବି ଏମିତି କହିଲେ ସିନା ମନରେ କାହାକୁ ଶରଣ କଲେ ଆଜ୍ଞା ଗୋଲକ ବିହାରୀ ବିଷ୍ଣୁଙ୍କୁ ସେତେବେଳେ ଗୋଲକ ବିହାରୀ ବିଷ୍ଣୁଙ୍କୁ ବିଚାର କରୁଛନ୍ତି କାର୍ତ୍ତିକେଶ୍ୱର କଣ କହିଲେ জয় সংখ্যা বল্লভ হে ধর্মানি ধর্ম হে ধর্মানি ଆମର ଆଜ୍ଞା କହୁଛନ୍ତି ଆଜ୍ଞା ଆଜ୍ଞା ଆଉ ନାଚ ଟିକେ କରୁନ ହେଇଥିବା ମୁଁ ତ ବୁଢାରେ ଆଉ ନାଚ
ପଦି ପଡ଼ିଛି ବୋଇଲେ ସେତେବେଳେ ନାରାୟଣ ତଥା ତୋ ହିରେ ମନରେ ଭାରି ଛଗାତିକ ଭଇରେ ମୋହିତ ଜାଣୁଛି ସଦରବାରତା ମୋହିତ ଜାଣୁଛି ବାବୁ ସଦରବାରତା ଆଉ ହାତ ଯୋଉଠି ମୁଁ ଆଉରେ ସେଉଠି ଚିନ୍ତା ସେତେବେଳେ ଭାବୁଛେ କାର୍ତ୍ତିକ ଭଗିଲେ ଶୁଣ ଶୁଣ ମାତାକ ଭେଲି ମାମକିଲେ ନଖିଲେ ଚନ୍ଦ୍ର ସୂର୍ଯ୍ୟ ତାରା ଗଣ ଆମେ ଘର ଥିବ ଚନ୍ଦ୍ର ସୂର୍ଯ୍ୟ ପୁଣି ତାରା ଗଣ ଆଜି ନଥିବ ମରୁତ ବାବୁଳେ ରଙ୍ଗ ଦେଖ ନିଜ ନୌକାନ ପୁଣି ହୋଇଥିବ ଦେଖ ଏପରି ଗଦିଲେ କାର୍ତ୍ତିକ ଘର ଏପରି ଗଦିଲେ କାର୍ତ୍ତିକ ଘର ଦେଖ ସେତେବେଳେ ନଥିଲା ଚନ୍ଦ୍ର ସୂର୍ଯ୍ୟ ତାରା ସେତେବେଳେ ନଥିଲା ତାରା ପନ୍ତି ଘର ନଥିଲା ବାବୁରେ ପବନ ସ୍ୱାଗତ ସେଇ ସମୟ ଚାଲିଗଲା ରେ ଜନତାର ସେତେବେଳେ ଚାଲିଗଲେ ରେ ଜନତାର এই যে সবর গৌতম এ কাম্র কেন সবর গৌতম এ কাম্র কেন তারাকে জানিগলে কার্তিক রঞ্জন তারাকে জানিগলে কার্তিক রঞ্জন পুরী খেয়ে গলে বিচার আগে মন বুড়ি খেয়ে গলে বিচার পুয়ারে রাতি হইব কেবল এ কথা যদি সংসার জানিব আমি ঘরে কথা যদি বাবু সংসার জানিব মা পুয়ারে বাবুকে তোর করবিব আগে আগে মা পুয়ারে আগে আগে তোর করবিব মনে কথা জানিলে প্রভু নারায়ণ দেখ মজির রূপকু করে ধারণ সেই সময়ে জানি বলে পুরী ভগবান কি হইব মহাপুরের কি হইব ময়ূর বেশ ধরি জানি বলে পুরী দেনা ধর ময়ূর বেশ ধরি জানি বলে পুরী দেনা ধর বেড়ে ময়ূর হইলে নারায়ণ লক্ষ্য করুন আজ্ঞা সর্বদেবতা ମାନଙ୍କ ସ୍ଥାନ ହଉଛି ଆଜ୍ଞା ଏକାମ୍ର କାରଣ ଦିନେ ସେହି ସମୟରେ ନିର୍ଜନ ସ୍ଥାନରେ ଏକାମ୍ର କାରଣରେ କାର୍ତ୍ତିକେୟ ମାଙ୍କ ସହିତ ପ୍ରୀତି କରିବେ ସେହି ସମୟରେ ଭଗବାନ ମାଧବ କଣ କଲେ ଆଜ୍ଞା ନା ମୟୂର ରୂପକୁ ଧାରଣ କରି ହେଲେ ଚନ୍ଦ୍ର ନାହିଁ ସୂର୍ଯ୍ୟ ନାହିଁ କବରର ଗତାଗତ ନାହିଁ ଗଛପତ୍ର ମଧ୍ୟ ହଲିବାର ନାହିଁ ସେହି ସମୟରେ ପ୍ରୀତି ଆରମ୍ଭ କରିବା ସମୟରେ ଭଗବାନ ମାଧବ କଣ କଲେ ଆଜ୍ଞା ମୟୂର ରୂପକୁ ଧାରଣ କରି ସେଇ ରାସ୍ତାରେ ଝୁମୁର ଝୁମୁର ଚାଲିଗଲେ ଦେଖିଦେଲେ ଆଜ୍ଞା କାର୍ତ୍ତିକେୟ ଦେଖିଦେଲେ ମାତା ପାର୍ବତୀ ଦେଖିଦେଲେ ସେଠି ମହାପ୍ରଭୁର ଆଜ୍ଞା ପ୍ରୀତିଟା ବିଚ୍ଛେଦ ହେଇଗଲା ତାପରେ କଣ ହେଲା ବିଚ୍ଛେଦ ହେଇଯିବା ସମୟରେ ପାର୍ବତୀ ବିଚାର କଲେ ଆଉ କିଏ ରେ ତମର କେଡ଼େ କର୍ମ କଲୁ କିଏ ରେ ତମର ତୁ କେଡ଼େ କର୍ମ କଲୁ ମୟୂର ରୂପକୁ ହଇଆ ଭସରେ ଆସିଲୁ ମାନସ ବିନା ନାହିଁ କାହାର ଯେ ଆନୁ ଇଏ ବସୁ ତୁକି ବସି ଆସିଲୁ ବସି ଆସିଲୁ ଆମର କାମନ ଡାକୁରେ ଭଙ୍ଗ କରିଦେଲୁ ନଥିବ ଭଗୀରଥ ସର୍ବତ ସାଗର ସ୍ୱରରେ ନଥିବେ ଚନ୍ଦ୍ର ଗିରଧର ନଥିବେ ପୁଣି ତାରା ବନ୍ଦିଗଣ ଆମେ ନଥିବେ ପୁରୀରେ ଭ୍ରମଣ ଏମିତି ସମୟ
ବିଷମ ଦେଉଛି ଆମ ହିର ଭାବିଲୁ ନମସ୍ତେ ସେତେବେଳେ ପାର୍ବତୀ କହିଲେ କିଏ ତୁ ଏଠିକି ଯିଏ ତାର ଗତାଗତ ନଥିବା ସମୟରେ ତୁ ପ୍ରବେଶ ଚଖେଇଲୁ ତୋତେ ମୁଁ ଅଭିଶାପ ଦେଉଛି କିଏ କହ ସେତେବେଳେ ହେଲେ ସେତେବେଳେ ପାର୍ବତୀ କହିଲେ ସେତେବେଳେ ଶଙ୍କର ଭଗବାନ କଣ କଲେ ନା ଶଙ୍କର ଭଗବାନ ପତ୍ନୀ ହେଲେ ପାର୍ବତୀ ପାର୍ବତୀ କହିଲେ ପାର୍ବତୀ ସେ ଯୋଗମାୟା ଯୋଗ ବଳରେ ସେ ଜାଣିପାରିଲେ ହେଲେ ଯୋଗ୍ୟ ଜାତ ହୋଇଥିଲେ ଯୋଗମାୟା ସେତେବେଳେ ଜାଣିପାରିଲେ ସେ ଭଗବାନ ବିଷ୍ଣୁ ହେଲେ ମଧ୍ୟ ଅଭିଶାପ ଦେଲେ କଣ ଭଗବାନ ତୁମେ ଯୋଉ ମୟୂର ରୂପକୁ ଧାରଣ କରିଛ ଯୋଉ ମୟୂର ରୂପକୁ ଧାରଣ କରି ଯୋଉ ଝୁମୁ ଝୁମୁ ହୋଇ ମୋର ଭିତ୍ତି ବିଚ୍ଛେଦ କଲ ମୟୂର ପିଛ ଢାଙ୍କି ଢାଙ୍କି ଆସି ମୁଁ ତୁମକୁ ଅଭିଶାପ ଦେଉଛି ସଦା ସର୍ବଦା ସେ ମୟୂର ପିଛୁଟା ତୁମର ମୟୂର ମାନଙ୍କର ପ୍ରେମ ନାହିଁ ହେଲେ ଆଜ୍ଞା ମୟୂର ମାନଙ୍କର ପ୍ରେମ ନାହିଁ ଆଉ ମୟୂରକୁ ମଧ୍ୟ ଅଭିଶାପ ଦେଇଥିଲେ ଆଜ୍ଞା ସେହି ମୟୂର ପିଛୁଡ଼ା ଶଙ୍କର ଭଗବାନ ବିଷ୍ଣୁ ଭଗବାନ ସେଇ ମୟୂର ପିଛୁଡ଼ା ସଦା ସର୍ବଦା ମସ୍ତକରେ ଧାରଣ କରୁଛନ୍ତି ଆଉ ସେଇ ଦିନ ପାର୍ବତୀ ଅଭିଶାପ ଦେଲେ ମୟୂରକୁ ଆମର ପ୍ରେମ ଯେମିତି ବିଚ୍ଛେଦ ହେଲା ମୟୂର ତୁ ମଧ୍ୟ କେବେ ବୃତ୍ତି କରିପାରିବୁ ହବ କି ଆଜ୍ଞା ଆଜ୍ଞା ହବ କି ଧନ୍ୟବାଦ ଆଜ୍ଞା ହେଲାଣି